ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଦେଖନ୍ତୁ, କୋରାପୁଟ ଆସିଥିଲୁ ପିକନିକରେ। ତ ଯେହେତୁ କୋରାପୁଟ ଆସିଛୁ, ତ ସାବର ଶ୍ରୀକ୍ଷେତ୍ର ଆସିବା ବହୁତ କମ୍ପଲସରି, ଯେହେତୁ ଜଗନ୍ନାଥଙ୍କ ଧାମ। ତ ଆମେ ପଳେଇ ଆସିଥିଲୁ ଦେଖିବା ପାଇଁ କି ସାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଦର୍ଶନ କଲୁ। ବହୁତ ହି ମାନେ ବହୁତ ବଢ଼ିଆ ଜାଗା ହେଇଛି। ତ ବୁଲାବୁଲି କରି ସାରିଲା ପରେ ଆମେ ଦେଖନ୍ତୁ, ସାଇଡ଼ରେ ବହୁତ ସାରା ଆମେ ଫଟୋ ଫଟୋ ଉଠେଇଲୁ। ଜାଗା ପୁରା ସୁନ୍ଦର ଜାଗା ହେଇଛି, ପୁରା ବହୁତ ବଢ଼ିଆ ଜାଗା। ତ ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଏ ସାଇଡ଼ରେ ଜଗନ୍ନାଥଙ୍କ ଯେଉଁ ବେଶ ଥାଏ, ସୁନା ବେଶ, ନରସିଂହ ବେଶ, ବଙ୍କଚୂଡ଼ା ବେଶ, ଗାଜା ସୁଦର୍ଶନ ବେଶ, ପଦ୍ମ ବେଶ, ଏ ଯେଉଁ ଯେଉଁ ବେଶ ଜଗନ୍ନାଥଙ୍କର ସବୁ ହୁଏ ଆମ ମନ୍ଦିରରେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ, ତ ଏଇଟା ସବୁ ସେଇଟା ସବୁ ବେଶ ଦେଖାଉଛନ୍ତି। ତ ଆମେ ଦେଖା ଦେଖି ସାରି ସାରିଲା ପରେ ତ ଆମେ ପ୍ରସାଦ, ଯେହେତୁ ଟାଇମ୍ ହେଇଯାଇଥିଲା, ତ ପ୍ରସାଦ କରିବା ପାଇଁ ଆମେ ପଳେଇ ଆସିଲୁ। ଏ ସାଇଡ଼ରେ ଆପଣ ଦେଖୁଛନ୍ତି, ଭାରତରେ ଯେକୌଣସି ଶିବଲିଙ୍ଗ ସବୁ ଥାଏ, ଯେଉଁ ଆମର ଜ୍ୟୋତିର୍ଲିଙ୍ଗ, ଏଇଟା ଏଇଠି ସବୁ ମାନେ ଦେଖେଇଛନ୍ତି ଜ୍ୟୋତିର୍ଲିଙ୍ଗ ବିଷୟରେ। ତ ଯେହେତୁ ବାଟରେ ପଡ଼ୁଥିଲା, ପ୍ରସାଦ ନିହାତି ଖାଇକିନା ଯିବାକୁ ପଡ଼ିବ। ପ୍ରସାଦରେ ଆମେ ଆଣିଥିଲୁ ଭାତ, ଡାଲମା, ଏଇଠୁ ହେଉଛି ଆମର ଖଟା, କ୍ଷୀରି ଦେଇଥିଲେ। ଏଇଟା ହେଉଛି ମୁଗର ଗୋଟେ ଦେଇଥିଲେ। ବହୁତ ବଢ଼ିଆ ଟେଷ୍ଟ ହେଇଛି, ଜାଣିଥିବ ମହାପ୍ରସାଦ ଆଉ। ତ ସେଠି ଖାଇକିନା ପଳେଇ ଆସିଲୁ ଦେଓମାଳି। ଦେଓମାଳିରେ ବୁଲାବୁଲି କଲୁ। କିନ୍ତୁ ବହୁତ ଆମେ ଯେହେତୁ ବାଇକ୍ରେ ଯାଇଥିଲୁ, ବହୁତ ମାନେ ଭିଉ ନେଲୁ, ବହୁତ ପାହାଡ଼। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ତ ରାତି ହେଇଯାଇଥିଲା, କିଛି ଭିଡ଼ିଓ ବଗେରା କରିପାରିନି। ତ ଆସିଲେ ପଳେଇ କ୍ୟାମ୍ପକୁ। କ୍ୟାମ୍ପ ଯେହେତୁ ରାତି ହେଇଥିଲା, କ୍ୟାମ୍ପରେ ରହିବା ନିହାତି ଦରକାର। ତ କ୍ୟାମ୍ପ ବହୁତ କ୍ୟାମ୍ପ ହେଇଥିଲା, ଶୀତ ଲାଗିଲା। ତାପରେ ଗୋଟେ କ୍ୟାମ୍ପ ମାନେ ତ ନିଆଁ ଜାଳିବାକୁ ନିହାତି ପଡ଼ିବ। ତ ଦେଖିପାରୁଥିବେ, ଆମର ସବୁ ଏଠି ଚାଲିଛି, ପ୍ରୋଗ୍ରାମ୍ ଚାଲିଛି। ରାତି 12 ହେଇଗଲା। 12 ମାନେ ବାଣ ଫୁଟା, ଯେହେତୁ ନ୍ୟୁ ଇୟର୍ ହେଇଗଲା। ତ ଦେଖିପାରୁଥିବେ, ବହୁତ ସାରା ବାଣ ଆଣିଥିଲେ। ଆମେ ଆଣିନଥିଲୁ, ବହୁତ ଆମ ସାଙ୍ଗରେ ଯେଉଁ କ୍ୟାମ୍ପ ସବୁ ବାଣ ଆଣିଥିଲେ। ତ ବାଣ ଫୁଟାଫୁଟି ସାରିଲା ପରେ ଶୋଇପଡ଼ିଲୁ। ସକାଳୁ ସକାଳୁ ପାହାଡ଼ ଉପରକୁ ପଳେଇ ଦେଖିପାରୁଥିବେ ପାହାଡ଼ର ଡ୍ୟାନ୍ସ। ବହୁତ ସାରା ଫଟୋ ଫଟୋ ଉଠା ଉଠି କରି, ଡ୍ୟାନ୍ସ ଦେଖି ଦେଖି କରି ବହୁତ ଏନ୍ଜୟ ହେଇଛି। ତାପରେ ଆମେ ସେଇଠୁ ଘରକୁ ରିଟର୍ନ କଲୁ, ଯେହେତୁ ଆଉ ଗୋଟେ ଜାଗା ଅଛି ବୁଲିବା ପାଇଁ। ତ ଏଇଟା ନେକ୍ସଟ ଭିଡ଼ିଓରେ ଆସିବ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଜୟ ଜଗନ୍ନାଥ।